नमस्कार दर्शक बंधु स्वागत करुच्ची आपण मानक गल्पशालार आउ एक नुआ अध्याय को आज जो गपटी आम शुणा से गपटीर ना है भाग्य देवता। तो यहीपरी नुआ नुआ पुराणा पुराणा भल भल गप शुणापी आम चैनल टी को लाइक एवं सब्सक्राइब करंतु। तो चलतु आरंभ करवा आज गप। ये गपटी हूँ चीन सहरर अनेक पूर्व कालर कथा। चीन रो गोटे गाँव में बांग नामक गरीब चाषीटीए रोला। तार आउ ए दुनिया रे निजर बोली केही भी न थाए। उत्तराधिकारी भाव में से तार बापर मात्र 1.5 एकर जमी पाई थाए। ସେହି ଜମିରେ ସେ ଅନେକ ଫଳ ଚାଷ କରେ, ନିଜେ ଖାଏ ଓ ବଳକା ଫଳ ବିକି ପଇସା ଜମା କରିଥାଏ। ତା ଜମିକୁ ଲାଗି କିଛି ଅନାବାଦୀ ଜମି ପଡ଼ିଆ ପଡ଼ିଥାଏ। ଇତିମଧ୍ୟରେ ସେ ଜଣେ ଭଲ ଚାଷୀ ଭାବରେ ପ୍ରମାଣିତ ହେଲାଣି। ତାର ମନ ହେଲା ଯଦି ଅନାବାଦୀ ଜମିଟି ସେ କିଣିପାରନ୍ତା ତେବେ ତାର ଫଳ ବ୍ୟବସାୟ ବହୁତ ବଢ଼ିଯାଆନ୍ତା। ଜମିଟି ସେହି ଗାଁର କୌଣସି ବ୍ୟବସାୟୀର ଥିଲା। ସେ ବ୍ୟବସାୟୀ ଜଣକ ଖୁବ୍ ଧନୀ ଥିଲା। ଲୋକମାନଙ୍କୁ ସୁଧରେ ଟଙ୍କା କରଜ ଦେଇ ସେ ବଡ଼ ଲୋକ ହୋଇଯାଇଥିଲା। କାହାକୁ କରଜ ଦେଲାବେଳେ ତାଠାରୁ ସେ ଏହି ଜମିଟି ବନ୍ଧକ ଭାବରେ ରଖିଥିଲା। ଦିନେ ବାଙ୍ଗ ତା ପାଖକୁ ଯାଇ ଜମି କିଣିବାର ଇଚ୍ଛା ପ୍ରକାଶ କଲା। ଅନାବାଦୀ ଜମି ପ୍ରତି ବାଙ୍ଗର ଏତେ ଆଗ୍ରହ ଦେଖି ସେ ବହୁତ ଦାମ କହିଲା। ମାତ୍ର ସେତେବେଳେ ବାଙ୍ଗର ଏତେ ଧନ ନଥିଲା। ତେଣୁ ସେ ଅଧା ଦାମ ଦେଇପାରିଲା। କିନ୍ତୁ ଜମି ଶୀଘ୍ର କିଣିଲେ ସେ ଫସଲ କରିବ। ତେଣୁ ବାଧ୍ୟ ହୋଇ ସେ ଋଣପତ୍ର ଲେଖିଦେଲା ଓ ସେ ଜମିକୁ ତା ନାଁରେ ଲେଖିଦେବାକୁ ସେ କହିଲା। ବ୍ୟବସାୟୀ କହିଲା ସେ ଯେବେ ସମୁଦାୟ ଟଙ୍କା ଦେବ ସେବେ ଯାଇ ଜମିର ମାଲିକାନା ସତ୍ତ୍ୱ ତା ନାଁରେ ଲେଖା ହେବ। ଜମି ପାଇବାର ଆନନ୍ଦରେ ବାଙ୍ଗ ନାଚି ନାଚି ଘରକୁ ଫେରିଲା। କିଛି ଦିନ ପରେ ଦିନେ ବ୍ୟବସାୟୀ କୌତୂହଳୀ ହୋଇ ବାଙ୍ଗର ଜମି ଦେଖିବାକୁ ଗଲା। କ'ଣ କେମିତି ଫସଲ କରିଛି ତାହା ଦେଖିବାକୁ। ସେହି ସମୟରେ ତ ବାଙ୍ଗ ସେଠାରେ ହଳ କରୁଥିଲା। ହଳ କରୁ କରୁ ହଳର ଅଗ୍ରଭାଗ କୌଣସି ଜିନିଷରେ ଯାଇ ବାଜିଲା। ବାଙ୍ଗ ହଳ ବନ୍ଦ କରି କୋଦାଳ ନେଇ ସେହି ସ୍ଥାନକୁ ଖୋଳିଲା। ବ୍ୟବସାୟୀ ସେଠାରେ ପହଞ୍ଚି ବାଙ୍ଗର କାର୍ଯ୍ୟକ୍ରମ ସବୁ ନିରୀକ୍ଷଣ କରୁଥାଏ। ବାଙ୍ଗ ଟିକିଏ ମଧ୍ୟ ଉତ୍ତେଜିତ ନ ହୋଇ ମାଟି ଭିତରୁ ହାତ ପୁରାଇ 2ଟି ସୁନାର କଳସ ଆଣିଲା। ସେତେବେଳେ ଚୀନ ଲୋକଙ୍କର ବିଶ୍ୱାସ ଥିଲା ଯେ ଭାଗ୍ୟଦେବୀ ଯାହା ଉପରେ ପ୍ରସନ୍ନ ହେବେ ସେ ସୁନାର କଳସ ପାଇବ। ଏ କଥା ବାଙ୍ଗ ଜାଣିନଥିଲା, କିନ୍ତୁ ସେ ବ୍ୟବସାୟୀ ଜଣକ ଏ ବିଷୟରେ ବେଶ ଭଲ ଭାବରେ ଜାଣିଥିଲେ। ତେଣୁ ସେ କଳସ 2ଟିକୁ ନେବ ବୋଲି କହିଲା। ମାତ୍ର ସେ ବାଙ୍ଗ ଛାଡ଼ିଲା ନାହିଁ। ତାପରେ ସେ ଦୁହେଁ ବିଚାରାଳୟକୁ ଗଲେ। ବାଙ୍ଗ ବିଚାରପତିଙ୍କୁ କହିଲା କି ସେ ସେହି ଅନାବାଦୀ ଜମି ବ୍ୟବସାୟୀଠାରୁ କିଣି ଚାଷ କରିବା ସମୟରେ କଳସ 2ଟି ପାଇଛି, ତେଣୁ ତାହା ତାର। କିନ୍ତୁ ବ୍ୟବସାୟୀ କହିଲା, ମହାଶୟ, ଏ ବ୍ୟକ୍ତି ମହା ଠକ। ବାସ୍ତବରେ ଏ ଅନାବାଦୀ ଭୂମି ମୋର ହିଁ। ତାହା ତ ମୁଁ କାହାକୁ ହେଲେ ବି ବିକି ନାହିଁ। ମୁଁ ନିଜେ ହିଁ ଏ ବର୍ଷ ଏ ଜମିକୁ ଆବାଦ କରିବାକୁ ଚାହିଁଥିଲି। ସେଥିପାଇଁ ହଳ କରିବାକୁ ମୁଁ ବାଙ୍ଗକୁ କହିଥିଲି। ଭାଗ୍ୟ ଦେବତା ସୁବର୍ଣ୍ଣ କଳସ ରୂପରେ ମୋ ଘରକୁ ଆସୁଛନ୍ତି। ବାଙ୍ଗ ଅତିମାତ୍ରାରେ ମିଥ୍ୟା ଓ ଲୋଭର ବଶବର୍ତ୍ତୀ ହୋଇ ଏପରି ମିଛ କହୁଛି। ତାର ଏ ଜମି ଉପରେ କୌଣସି ଅଧିକାର ନାହିଁ। ବାଙ୍ଗ କହିଲା, ହଜୁର, ମୁଁ ମୋ ବହୁଦିନର ସଞ୍ଚିତ ଅର୍ଥକୁ ଦେଇ ତାଠାରୁ ଜମି କିଣିଛି। ବିଚାରପତି ପଚାରିଲେ, ତେବେ ଏହାର କ'ଣ ପ୍ରମାଣ ଅଛି? ଏଭଳି କଥା ଶୁଣି ବାଙ୍ଗ ମୁହଁ ହଠାତ୍ ସେଥା ପଡ଼ିଗଲା। ବ୍ୟବସାୟୀ ସଙ୍ଗେ ହୋଇଥିବା ସମସ୍ତ କଥାବାର୍ତ୍ତା ସେ ବିଚାରପତିଙ୍କୁ କହିଲା। ବିଚାରପତି ଜାଣିପାରିଲେ ଯେ ବ୍ୟବସାୟୀ କଳସ ସବୁ ଦେଖି ଏ ପ୍ରକାର ବଦଳି ଯାଇଛି। ତଥାପି କିଛି ସମୟ ଭାବିବା ପରେ ବିଚାରପତି କହିଲେ, ସାଧାରଣତଃ ଭାଗ୍ୟ ଦେବତାଙ୍କର କୃପା ବ୍ୟବସାୟୀଙ୍କ ଉପରେ ବେଶୀ ଥାଏ। ତେଣୁ ଏ କଳସ 2ଟି ମଧ୍ୟ ତାଙ୍କର। ତାପରେ ସେ କଳସ 2ଟି ବ୍ୟବସାୟୀଙ୍କ ହାତରେ ଦେଲେ। ତାପରେ ବଡ଼ ସନ୍ତୋଷରେ ସେ ସେଠାରୁ ଚାଲିଗଲା। ତଥାପି ବାଙ୍ଗ ଧୈର୍ଯ୍ୟର ସହିତ ବିଚାରପତିଙ୍କୁ କହିଲା, ମହାଶୟ, କଳସ ତ ମିଳିଲା ନାହିଁ। ଏବେ ଅତି କମ୍ରେ ମୋ ଜମି ଯେପରି ମୁଁ ଫେରିପାଏ। ତା କଥା ଶୁଣି ବିଚାରପତି ବାଙ୍ଗକୁ କହିଲେ, ସେ ବିଷୟରେ ତୁମେ ମୋଟେ ଚିନ୍ତା କର ନାହିଁ। ସବୁକିଛି ଶେଷରେ ତୁମର ହିଁ ହେବ। ପରଦିନ ସକାଳୁ ବିଚାରପତି ତାଙ୍କ ସଙ୍ଗରେ କିଛି ସିପାହୀଙ୍କୁ ନେଇ ସେ ବ୍ୟବସାୟୀର ଘରକୁ ଗଲେ ଓ ତାକୁ ବନ୍ଦୀ କଲେ। କ୍ରମେ ଏହି ଖବର ଚାରିଆଡ଼େ ବ୍ୟାପିଗଲା। ଗ୍ରାମରୁ ବହୁତ ଲୋକ ଆସି ସେଠାରେ ଜମା ହେଲେ। ବିଚାରପତି ଲୋକମାନଙ୍କୁ ଦେଖି କହିଲେ, ଭାଇମାନେ, କାଲି ଏହି ବ୍ୟବସାୟୀ ମିଛରେ କହିଲା କି ସେ ସୁନା କଳସ କ୍ଷେତରୁ ପାଇଛି,
କିନ୍ତୁ ଏହି ସୁନା କଳସ ତ ରାଜାଙ୍କ ସମ୍ପତ୍ତି ମଧ୍ୟରୁ ଚୋରି ହୋଇଛି। ମୋତେ ଏବେ ଏ ଖବର ମିଳିଲା, ସେଥିପାଇଁ ମୁଁ ତାକୁ ବନ୍ଦୀ କଲି। ଏବେ ତାକୁ ଦଣ୍ଡ ମଧ୍ୟ ମିଳିବ। ଏହି କଥା ଶୁଣି ସେ ଅନୁଭବ କଲା କି ତାର ଯେପରି ମସ୍ତିଷ୍କ ପାଗଳ ହୋଇଯିବ। ସେହି ଡରରେ ସେ ଥରି ଥରି କହିଲା, ହଜୁର, କାଲି ମୁଁ ମିଛ କହିଛି। ହେଲେ ମୁଁ ତ କୌଣସି ଅପରାଧ କରିନାହିଁ। ପ୍ରକୃତରେ ମୁଁ ଏହି କଳସ ବିଷୟରେ କିଛି ବି ଜାଣେ ନାହିଁ। ଅନାବାଦୀ ଜମି ମୁଁ କେତେଦିନ ଆଗରୁ ବ୍ୟାଙ୍କକୁ ବିକି ଦେଇଥିଲି। ତେଣୁ ଏ ଚୋରି ହେବା ପଛରେ କେବଳ ତାର ହିଁ ହାତ ଥାଇପାରେ। ଗତକାଲି ଜମି ଭିତରୁ କଳସ ବାହାର କରି ଓଲଟା ନିଜର ଅପରାଧକୁ ମୋ ଉପରେ ସେ ଆରୋପ କରୁଛି। ଦଣ୍ଡ ତ ବ୍ୟାଙ୍କକୁ ମିଳିବା ଉଚିତ। ବିଚାରପତି ପଚାରିଲେ, ତୁମେ ଯେ ବ୍ୟାଙ୍କକୁ ଜମି ବିକିଛ ତାର ପ୍ରମାଣ କ'ଣ? ବ୍ୟବସାୟୀ ତତ୍କ୍ଷଣାତ୍ ଋଣପତ୍ରଟି ଆଣି ଦେଇଦେଲା। ବିଚାରପତି ଋଣପତ୍ର କଳସ ଉଭୟକୁ ବ୍ୟାଙ୍କକୁ ଦେଇଦେଲେ। ତାପରେ କହିଲେ, ଭାଇମାନେ, ବ୍ୟବସାୟୀ ବଡ଼ ଠକ। ବ୍ୟାଙ୍କର ସରଳତାର ସୁଯୋଗ ନେଇ ନିଜର ଅନାବାଦୀ ଜମିକୁ ବ୍ୟାଙ୍କକୁ 2 ଗୁଣ ଦାମରେ ବିକିଛି। ବ୍ୟାଙ୍କ ଜମିରେ ସୁନାର କଳସ ମିଳିବାରୁ ତାକୁ ମଧ୍ୟ ତାଠାରୁ ନେଇଯିବା ପାଇଁ ସେ ମିଛ କହିଛି। କାଲି ମୁଁ ତା କଥା ବିଶ୍ୱାସ କରିଛି ବୋଲି ଯାହା ଖୋଲି ଅଭିନୟ ମାତ୍ର କରିଥିଲି। ଏ କଳସ ରାଜାଙ୍କର ନୁହେଁ, ବ୍ୟାଙ୍କ ତା ଜମିରୁ ପାଇଥିବାରୁ ଏହା ଉପରେ କେବଳ ତାର ହିଁ ଅଧିକାର। ସତରେ ଭାଗ୍ୟ ଦେବତା ତା ଉପରେ ପ୍ରସନ୍ନ ହୋଇଛନ୍ତି। ଏ ବିଚାରରେ ବ୍ୟାଙ୍କ ବହୁତ ଖୁସି ହେଲା। ବିଚାରପତିଙ୍କର ଏ ପ୍ରକାର ବିଚାର ଯୋଗୁଁ ଗ୍ରାମ ଲୋକେ ତାଙ୍କର ଭୁରି ଭୁରି ପ୍ରଶଂସା କଲେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଭାଗ୍ୟ ଦେବତା ଗପ। ଏଇଭଳି ଅନେକ ଭଲ ଭଲ ଗପ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ତ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।